ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧୀଜୀ ଗୁଜରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଜୀ କେତେ ମସିହାରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କାହା ମାମଲା ଲଢ଼ିବା ପାଇଁ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ? ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲା। ଦକ୍ଷିଣ ଆଫ୍ରିକାରେ କୃଷ୍ଣକାୟ ଓ ଭାରତୀୟମାନେ କେଉଁ ନୀତିର ଶିକାର ହେଉଥିଲେ? ଏହାର ସଠିକ ଉତ୍ତର ହେବ ଶ୍ୱେତାଙ୍ଗ ଶାସନ ଏବଂ ବର୍ଣ୍ଣବୈଷମ୍ୟ ନୀତି। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଅନୁସାରେ କେଉଁ ବିବାହ ଗୁଡ଼ିକୁ ଅସିଦ୍ଧ ବୋଲି ଘୋଷଣା କରାଯାଇଥିଲା? ଖ୍ରୀଷ୍ଟୀୟ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ବିବାହ। ଗାନ୍ଧୀଜୀଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ଦୁଇଟି ପତ୍ରିକାର ନାମ କ'ଣ? ଗାନ୍ଧୀଜୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ଦୁଇଟି ପତ୍ରିକାର ନାମ ହେଲା ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ। ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ। କେଉଁ କଳା ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ ଗିରଫ ଓ କାରାଦଣ୍ଡ ଦେଇପାରୁଥିଲେ? ଏହାର ସଠିକ ଉତ୍ତର ହେବ ରାଓଲାତ ଆଇନ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେ ମସିହା ଓ କେତେ ତାରିଖରେ ସଂଗଠିତ ହୋଇଥିଲା? 1919 ଏପ୍ରିଲ 13। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଥିଲେ? ଏହାର ସଠିକ ଉତ୍ତର ହେବ ନାଇଟ୍ ଉପାଧି। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ରାତି କେତେଟା ପରେ ଘରୁ ବାହାରକୁ ଯାଇ ପାରୁନଥିଲେ? ଏହାର ଉତ୍ତର ହେବ ରାତି 9ଟା ପରେ। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ଭାରତୀୟ ବ୍ୟବସାୟୀ ଶ୍ରମିକମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ଭାରତୀୟ ବ୍ୟବସାୟୀ ଶ୍ରମିକ ଆଦିଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ? କୁଲି। ଗାନ୍ଧୀଜୀଙ୍କୁ କେଉଁଠାରେ ପଗଡ଼ି କାଢି ଦେବାକୁ କୁହାଯାଇଥିଲା? ଏହାର ସଠିକ ଉତ୍ତର ହେବ କଚେରୀ ଭିତରେ। ଗାନ୍ଧୀଜୀଙ୍କୁ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରୁ ଜିନିଷପତ୍ର ସହ ଠେଲି ବାହାର କରିଦିଆଯିବା ଘଟଣା କାହା ଅଭିଯୋଗ କ୍ରମେ ଘଟିଥିଲା? ଏହାର ଉତ୍ତର ହେବ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ। ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧୀଜୀ 1894 ମସିହାରେ କେଉଁ ଅନୁଷ୍ଠାନ ଗଠନ କଲେ? ଏହାର ସଠିକ ଉତ୍ତର ହେବ ନାଟାଲ ଭାରତୀୟ କଂଗ୍ରେସ।
ନାଟାଲ ଭାରତୀୟ କଂଗ୍ରେସ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଗାନ୍ଧିଜୀ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କଲେ? ଏହାର ସଠିକ ଉତ୍ତର ହେବ ଇଣ୍ଡିଆନ ଓପିନିଅନ। ଇଣ୍ଡିଆନ ଓପିନିଅନ। ଗାନ୍ଧିଜୀ ସଂଗ୍ରାମ ସମୟରେ ସତ୍ୟ ଓ ଅହିଂସା ଉପରେ ଆଧାରିତ କେଉଁ ନୂତନ ଅସ୍ତ୍ରର ପ୍ରବର୍ତ୍ତନ କଲେ? ଏହାର ଉତ୍ତର ହେବ ସତ୍ୟାଗ୍ରହ। ଦକ୍ଷିଣ ଆଫ୍ରିକା ସରକାର କେତେ ଖ୍ରୀଷ୍ଟାବ୍ଦରେ ପ୍ରତ୍ୟେକ ଭାରତୀୟଙ୍କୁ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ବହନ କରିବା ବାଧ୍ୟତାମୂଳକ କଲେ? ଦକ୍ଷିଣ ଆଫ୍ରିକା ସରକାର କେଉଁ ବା କେତେ ଖ୍ରୀଷ୍ଟାବ୍ଦରେ ପ୍ରତ୍ୟେକ ଭାରତୀୟଙ୍କୁ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ବହନ କରିବା ବାଧ୍ୟତାମୂଳକ କଲେ? ଏହାର ଉତ୍ତର ହେବ 1906 ମସିହାରେ। 1906 ସେପ୍ଟେମ୍ବର 11ରେ କେଉଁ ସ୍ଥାନର ଏମ୍ପାୟାର ଥିଏଟର ଠାରେ ଭାରତୀୟମାନେ କଳା ଆଇନକୁ ଅମାନ୍ୟ କରିବାକୁ ସଂକଳ୍ପ ନେଲେ? ଏହାର ଉତ୍ତର ହେବ ଜୋହାନ୍ସବର୍ଗ। ଜୋହାନ୍ସବର୍ଗ। କଳା ଆଇନ ବିରୋଧୀ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଏହାର ଉତ୍ତର ହେବ ଜୋହାନ୍ସବର୍ଗ କାରାଗାର। ସରକାରଙ୍କ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ମସିହା ଅଗଷ୍ଟରେ କେଉଁ ସୀମା ପାର ହୋଇଥିଲେ? ଏହାର ଉତ୍ତର ହେବ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ କେତେ ତାରିଖରେ ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରିଥିଲେ? 1913 ମାର୍ଚ୍ଚ 14। 1913 ମସିହା ମାର୍ଚ୍ଚ 14ରେ। କେଉଁ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକା ନ୍ୟାୟାଳୟ ରଦ୍ଦ କରିଥିଲା? ଏହାର ଉତ୍ତର ହେବ ଖ୍ରୀଷ୍ଟିଆନ ରୀତି ଓ ପଞ୍ଜୀକରଣ ହୋଇନଥିବା ବିବାହ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର କେଉଁ ପ୍ରକାରର ପ୍ରଥମ ସଫଳ ଆନ୍ଦୋଳନ ଥିଲା? ସଫଳ ଅହିଂସା ଆନ୍ଦୋଳନ। ସଫଳ ଅହିଂସା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟର କେଉଁ ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? ଏହାର ଉତ୍ତର ହେବ ଖେଡା ଜିଲ୍ଲା। ତତ୍କାଳୀନ ରାଜସ୍ୱ ବିଭାଗ ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନର କେତେ ଭାଗରୁ କମ୍ ହେଲେ ରାଜସ୍ୱ କୋହଳ ବ୍ୟବସ୍ଥା ଥିଲା? ଏହାର ସଠିକ ଉତ୍ତର ହେବ 1/4ରୁ କମ୍। 1/4ରୁ କମ୍। ଖେଡା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ଅହମ୍ମଦାବାଦର କେଉଁ ଆଇନଜୀବୀ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ହେଲେ? ଏହାର ଉତ୍ତର ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅହମ୍ମଦାବାଦ ଲୁହାକଳ ମାଲିକମାନେ ଶ୍ରମିକମାନଙ୍କୁ ଦେଉଥିବା କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିନେଇଥିଲେ? ପ୍ଲେଗ ବୋନସ୍। ଏହାର ଉତ୍ତର ହେବ ପ୍ଲେଗ ବୋନସ୍।